ତ ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓରେ ଆଳୁ ଛଡ଼ା ହେଉଥିଲା। ତ ଆଳୁ କ'ଣ ପାଇଁ ଛଡ଼ା ହେଲା, ସେଇଟା ଏଇ ଭିଡ଼ିଓରେ ମୁଁ କହିବି। ତ ଏଇଟା ମୁଁ ଏଇଠି ତିଆରି କରୁଥିଲି ପାଣି, କାରଣ ଗୁପଚୁପ୍ ତିଆରି ହେଉଥିଲା ଯେହେତୁ ମୁଁ ଏଇଠି ପାଣି ତିଆରି କରିଥିଲି। ମୁଁ ପରା ଆଗକୁ ଗୁପଚୁପ୍ ଷ୍ଟଲ୍ ଦେବି, ମୋ ଭଳିଆ କ'ଣ କେହି ଦେଇପାରିବେ? ତ ସ୍ୱାଦ ଅନୁସାରେ ଜଳଜିରା, ଜିରା ଗୁଣ୍ଡ, ଏଇଠି ଧନିଆ ଆଉ ପୁଦିନା ବାଟା ହେଇଥିଲା, ତାକୁ ଦେଇଦେଲି। ମୁଁ ପୁରା ଆଗକୁ ଷ୍ଟଲ୍ ଦେବି, ସେ ମୋର ସବୁ ଆଗରୁ ଏକ୍ସପେରିଏନ୍ସ ମୋର। ଏଇଠି ତେନ୍ତୁଳି ବଦଳରେ ଆମ୍ବୁଲ ପକେଇଦେଲି, ନାହିଁ ଯେହେତୁ କ'ଣ କରିବି? ତାପରେ ଲେମ୍ବୁ ଦେଇଦେଲି, ଲେମ୍ବୁକୁ ଚିପୁଡ଼ି ଦେଲି। ମୋ ଭାଇ କହୁଛି, "ଆଉ ଚିପୁଡ଼ନା, ଅତି ଚିପୁଡ଼ିଲେ ପିତା।" ମୁଁ କହିଲି, ମୁଁ ଯେତେ ଯାହା ହେଇଗଲେ ବି ମୁଁ ଲେମ୍ବୁ ଲେମ୍ବୁ ଚିପୁଡ଼ି ମୁଁ ନିଶିକି ଚାଲିଯାଉଛି, ଏମିତି ସେ ଲେମ୍ବୁ ଚିପୁଡ଼ୁଛି, ମୁଁ କ'ଣ କହିବି ଛାଡ଼। ସେଇଠି ମୋ ଜେଜେମା, ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ସ୍ୱାଦଠୁ ଅଧିକ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ଯେମିତି ଜଳାପୋଡ଼ା ହେଇକି ଦୌଡ଼ିବେ ଯିଏ ଯାଟା ଖାଇକିନା। ତାପରେ ଏଇଠି ଆଳୁ ତାର ସବୁ ରେଡ଼ି କରିଦେଇଥିଲି। ଆଳୁ ମୁଁ ଟା କରିଥିଲି, ଭିଡ଼ିଓଟା କରିନଥିଲି। ଏଇଠି ଗୁପଚୁପ୍ ଛାଣିକି ମୋ ମା ଚହ୍ଲାରେ ରେଡ଼ି କରିଦେଇଛି, ଝଙ୍କାଏ ବନେଇ ଦେଇଛି ସେ ଗୁପଚୁପ୍। ଖାଇ ଖାଇକି ଲୋକ ଆଜି ପାଗଳ ହେବେ। ତ ଏଇଠି ଗୁପଚୁପ୍, ପାଣି, ଆଳୁ ସବୁ ରେଡ଼ି ହେଇଯାଇଥିଲା। ତାପରେ ଏଇଠି ମୋ ଭାଇକି ମୁଁ ରେଡ଼ି କରି ଦେଉଥିଲି। ମୁଁ କହିଲି, ଆରେ ମୁଁ ଗୁପଚୁପ୍ ଷ୍ଟଲ୍ ଦେବି ଯେହେତୁ, ମୁଁ ଆଗରୁ ଟିକେ ଅଭ୍ୟାସ ନଗଲେ କେମିତି ହେବ? ସେଇଥିପାଇଁ ତାକୁ ବନେଇ ଡାହାଣ ହାତରେ ଆଳୁ ଦେଲି, ବାଁ ହାତରେ ତାକୁ ଗୁପଚୁପ୍ ଦେଉଛି। ଲୋକ ମୋତେ ଗାଲପାଟିଆ ଦେବ, ସାଙ୍ଗେ ସାଙ୍ଗେ ଟିକେ ଚଟ ଖଣ୍ଡେ ଦେବ ମୋ ଗାଲକୁ, ମୁଁ ସେଇଠି ଠୋକିନା ନଉଟି ପଡ଼ିବି। ଦେଖୁନାହାନ୍ତି ସେ। ତାପରେ ମୁଁ କହିଲି, ଛାଡ଼, ମୋ ହାତକୁ ଟିକେ ଇଗ୍ନୋର କରିଦିଅ। ମୁଁ କହିଲି, ଆଳୁ ଦଳୁଥିଲି ବୋଲି ସେମିତି ଟିକେ ହାତଟା ହେଇଯାଇଛି। ଆଉ ଏଇ ଏଇ ପିଲାଟା ମୁହଁଟାକୁ ଦେଖନ୍ତୁ କେମିତି ଖାଉଛି। ଖାଇ ସେ ଏମିତି ଏମିତି ମୁହଁ କରିକି କହୁଛି, "ହୁଁ, ଠିକ୍ ଅଛି, ଠିକ୍ ଅଛି।" ମୁଁ କହିଲି, ହଉ, ଯାହା ଭଲ ହେଇଛି ବୋଲି କହିଲୁ, ନହେଲେ ତୋର ରକ୍ଷା ନଥାନ୍ତା, ଥୟ ନାହିଁ ତୋର। ତାପରେ ଆମର ଏଇ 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 କାଶୀକୁ ଦେଖନ୍ତୁ କେମିତି ଖାଉଛି। ଯାଇଥିଲା ଟ୍ୟୁସନ୍, ନଥିଲା, ଆସିକିନା ସିଏ ପୁରା ଅନ୍ଧାରେ ଅନ୍ଧାରେ କିଛି ମାନୁନି, ଖାଇ ଚାଲିଛି। ତା ଦେଖୁନାହାନ୍ତି ସେ କେମିତି ଖାଉଛି। ମୁଁ କହିଲି, ଆରେ ଟିକେ ରହି ରହିକି କାଶି, ନନ୍ଷ୍ଟପ୍ ଖାଉଛି। କହିଲେ, ନାଇଁ, ଖାଇବି। ତା ପାଇଁ ଟିକେ ଅଲଗା କାଢ଼ିଦେଲା, ଯେହେତୁ ଲଙ୍କା ଦିଆହେଇଥିଲା, ସେ ଖାଇପାରିବନି। ସେଇପାଇଁ ତା ପାଇଁ ଆଳୁ ଆଉ ପାଣି ଟିକେ ଅଲଗା ଆମେ କାଢ଼ି ଦେଇଥିଲୁ। ଆଉ ତା ପରଦିନ ସକାଳେ ଦେଖନ୍ତୁ, ଏଇଟା କ'ଣ କିଏ ଜାଣିଛି ଟିକେ କମେଣ୍ଟ କରି କହିବେ। ଆମେ ଏପଟେ ସବୁ ଜାଣିଛୁ, ଯେଉଁମାନେ ବାହାରେ ଦେଖୁଛନ୍ତି ଭିଡ଼ିଓ, ସେମାନେ କ'ଣ ଏଇଟା ଜିନିଷଟା କହିବେ। ତ ଏଇଠି ଆମେ ସକାଳୁ ଉଠି ପଡ଼ିକି ଆଉ ତ କିଛି କାମ ନାହିଁ, ଏଇଟା ହିଁ ଖାଉଥିଲୁ ବସିକି। ପୁରା ରାକ୍ଷସ ଭଳିଆ, ରାହୁ ଭଳିଆ ଇଏ ଖାଇଯାଉଛି, ଆହୁରି ମେଞ୍ଚାଏ ରଖିଛି ଜରିରେ। ତ ଏଇଠି ମୁଁ କହିଲି, ଆରେ ଟିକେ କମ୍ ଖାଅ, ଏସିଡ଼ିଟି ହେଇକି ମରିବ ସବୁ। ଏମାନେ କହୁଛନ୍ତି, ନାଇଁ ନାଇଁ, ଅଛି ମାନେ, ଫ୍ରିରେ ପାଇଛି ମାନେ କ'ଣ ଛାଡ଼ିବୁ? ଆଉ ଏଇ ଏଇ